ସାଙ୍ଗମାନେ ଆପଣ ଯଦି କଫ ସିରପ୍ ୟୁଜ୍ କରିବାକୁ ଚାହୁଁଛନ୍ତି ତାହେଲେ କଫ ସିରପ୍ ବିଷୟରେ ଜାଣିନିଅନ୍ତୁ। ମ୍ୟାକ୍ଲୋଡ୍ କମ୍ପାନୀର କଫ ସିରପ୍ ଅଛି ମାକ୍ବେରୀ ଡିସି ସିରପ୍। ଦେଖୁଛନ୍ତି ଆପଣମାନେ ମାକ୍ବେରୀ ଡିସି ସିରପ୍। ଆଉ ଗୋଟେ କଫ ସିରପ୍ ଅଛି ମାକ୍ବେରୀ ଲିଭୋ ସିରପ୍। ଆଉ ଛୁଆମାନଙ୍କୁ ଯଦି କଫ ସିରପ୍ ଦେବାକୁ ଚାହୁଁଛନ୍ତି ତାହେଲେ ମାକ୍ବେରୀ ପିଡି। ମାକ୍ବେରୀ ଡିସିର କମ୍ପୋଜିସନ୍ ଦେଖୁଛୁ ଡେକ୍ସଥ୍ରୋମେଥୋଫନ୍ ହାଇଡ୍ରୋବ୍ରୋମାଇନ୍ 10 mg, କ୍ଲୋରୋଫେନିରାମାଇନ୍ ମେଲେଟ୍ 2 mg, ଫିନେଲ୍ଫାଇରିନ୍ ହାଇଡ୍ରୋକ୍ଲୋରାଇଡ୍ 5 mg ବା 5 ml ଏବଂ ମାକ୍ବେରୀ ଲିଭୋ ସିରପ୍ ଅଛି ଲିଭୋ ସଲ୍ବୁଟାମଲ୍ 1 mg ପ୍ଲସ୍ ଆମ୍ବ୍ରୋକ୍ସୋଲ୍ 30 mg, ଗୁଇଫେନ୍ସିଅନ୍ 50 mg ପ୍ଲସ୍ ମେନ୍ଥଲ୍ ଅଛି 5 ml। ଯଦି ବଡ଼ ଲୋକମାନେ ୟୁଜ୍ କରିବାକୁ ଚାହୁଁଛନ୍ତି ତାହେଲେ ମାକ୍ବେରୀ ଡିସିକୁ ୟୁଜ୍ କରିପାରିବେ, ଭଲ କଫ ସିରପ୍। ଆଉ ମାକ୍ବେରୀ ଲିଭୋ ମଧ୍ୟ ଭଲ କଫ ସିରପ୍। କମ୍ପୋଜିସନ୍ ଅନୁସାରେ ଆପଣମାନେ ୟୁଜ୍ କରିପାରିବେ। ଯଦି ଯେଉଁ ଦେଖନ୍ତୁ ବହୁତ ଲୋକଙ୍କୁ ସବୁ ମେଡ଼ିସିନ୍ ସୁଟ୍ କରେନି, ତ ମାକ୍ବେରୀ ଡିସି ସିରପ୍ କାହାକୁ ଡେକ୍ସୋମେଥୋଫନ୍ ହାଇଡ୍ରୋବ୍ରୋମାଇନ୍ ଅଛି, ଏହାକୁ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ମାକ୍ବେରୀ ଲିଭୋ ସିରପ୍ ଲିଭୋ ସଲ୍ବୁଟାମଲ୍ କାହାକୁ ସୁଟ୍ କରେ, ଆମ୍ବ୍ରୋକ୍ସୋଲ୍ ମଧ୍ୟ କାହାକୁ ସୁଟ୍ କରେ, ଗୁଇଫେନ୍ସିଅନ୍ ମଧ୍ୟ କାହାକୁ ସୁଟ୍ କରେ। ଏହି ସିରପ୍ ଯଦି ସୁଟ୍ ନ କରୁଛି ତ ଆପଣମାନେ ଲିଭୋ ଖାଇପାରିବେ। ଲିଭୋ ସଲ୍ବୁଟାମଲ୍ କିନ୍ତୁ ଟିକେ ଯାହାକୁ ଦୁର୍ବଳ ଲୋକ ଖାଇବା ଉଚିତ ନୁହେଁ, କାରଣ ଦେହରୁ ଥର ଲାଗିପାରେ। ନହେଲେ ଆପଣମାନେ ମାକ୍ବେରୀ ଡିସି ସିରପ୍ ବହୁତ ଭଲ ରେଜଲ୍ଟ ଆସୁଛି, ଡିସି ସିରପ୍ ୟୁଜ୍ କରନ୍ତୁ। ଆଉ ମାକ୍ବେରୀ ପିଡି ସିରପ୍ ଛୁଆମାନଙ୍କୁ ଯଦି ଦେବାକୁ ଚାହୁଁଛନ୍ତି ତାହେଲେ ମାକ୍ବେରୀ ପିଡି ମତଲବ ଆପଣମାନେ 4 ବର୍ଷ 5 ବର୍ଷ 6 ବର୍ଷ 7 ବର୍ଷ ଛୁଆକୁ ଆପଣମାନେ ମାକ୍ବେରୀ ପିଡି ସିରପ୍ ୟୁଜ୍ କରିପାରିବେ। କମ୍ପାନୀ ହେଉଛି ମ୍ୟାକ୍ଲୋଡ୍ ଫାର୍ମା କମ୍ପାନୀର। ବହୁତ ଭଲ ରେଜଲ୍ଟ ଆସୁଥିବା ସିରପ୍ ହେଉଛି ମାକ୍ବେରୀ ନାମରେ ଯେଉଁ ମ୍ୟାକ୍ଲୋଡ୍ କମ୍ପାନୀ ତିଆରି କରୁଛି, ବହୁତ ଭଲ ରେଜଲ୍ଟ ଅଛି। ତ ସାଙ୍ଗମାନେ ଆପଣଙ୍କୁ ତ ମୁଁ ବତେଇଦେଲି ସିରପ୍ ବିଷୟରେ। କଫ ସିରପ୍ରେ ଆପଣମାନେ ଏବେ ଥଣ୍ଡା ମୌସମରେ ଆପଣମାନେ ଏହାକୁ ୟୁଜ୍ କରିପାରିବେ। ତ ଯେଉଁମାନେ ୟୁଜ୍ କରିବାକୁ ଚାହୁଁଛନ୍ତି ୟୁଜ୍ କରନ୍ତୁ, ବହୁତ ଭଲ। ଡକ୍ଟରଙ୍କ ପ୍ରେସକ୍ରିପସନ୍ ଚାଲିଛି। ଏ ହେଉଛି ଡକ୍ଟରଙ୍କ ସବୁ ପ୍ୟାଡ୍ ଅଛି ଦେଖୁଛନ୍ତି, ୱିଥ୍ ବେଷ୍ଟ କମ୍ପ୍ଲିମେଣ୍ଟ ଡକ୍ଟର ପ୍ରେସକ୍ରିପସନ୍ ଅଛି। ତ ଡକ୍ଟରମାନେ ପ୍ରେସକ୍ରିପସନ୍ କରୁଛନ୍ତି। ପେଡିଆଟ୍ରିକ୍ ଡକ୍ଟର ମାକ୍ବେରୀ ପିଡି ବେଶୀ ଲେଖୁଛନ୍ତି ଏବଂ ଆଡଲ୍ଟ ଲୋକଙ୍କ ପାଇଁ ମେଡ଼ିସିନ୍ ସ୍ପେଶାଲିଷ୍ଟ ମାନେ ଲେଖୁଛନ୍ତି ମାକ୍ବେରୀ ଡିସି ଏବଂ ମାକ୍ବେରୀ ଲିଭୋ ସିରପ୍ଟି। ତ ସାଙ୍ଗମାନେ ଏମିତି ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପଠାଇବେ। ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ଭଲ ଲାଗିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଏବଂ ସେୟାର କରିବାକୁ ଭୁଲିବେନି ନୂଆ ଭିଡ଼ିଓ ଦେଖିବା ପାଇଁ।